ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ କ'ଣ ନା ଓଟି ପଲିସି ନର୍ସିଂ ଅଫିସର ଆମର ଆଗକୁ ଯେଉଁ ଏକ୍ଜାମ୍ ଥିବା 4070 ପୋଷ୍ଟ ପାଇଁ ଆମେ MCQ ପାଟର୍ନ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ଗ୍ରୁପ୍ରେ ସେୟାର କରନ୍ତୁ। ଆଉ ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଆଉ ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି ଯାଇକରି ଡିସ୍କ୍ରିପ୍ସନ୍ରେ ଜଏନ୍ ହେଇପାରିବେ ଆଉ ଆମ ସହିତ ଡିସ୍କସନ୍ କରିପାରିବେ। ତ ମୁଁ ବି ଆଜି ବି ସେମିତି 10 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ ମଧ୍ୟ ଗୋଟେ ଇମେଜ୍ ବେସ୍ଡ କୋଶ୍ଚିନ୍ ପଚାରିଛି। ଆଉ ଯଦି ତାର ଆନ୍ସର୍ ଜଣାନ୍ତି ଆପଣଙ୍କୁ କମେଣ୍ଟ କରିବାର ଅଛି ଆଉ ମୁଁ ଦେଖିବି କି କେତେ ପିଲାମାନେ ଆନ୍ସର୍ ଦେଉଛନ୍ତି। ତ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଇମେଜ୍ ବେସ୍ କୋଶ୍ଚିନ୍ଟି ପଚାରିଥିଲି ତାର ରାଇଟ୍ ଆନ୍ସର୍ କ'ଣ ହବ ନା ଦ୍ୟାଟ୍ ଇଜ୍ ୱାର୍ମର୍ ମେସିନ୍। ୱାର୍ମର୍ ମେସିନ୍ ହେଉଛି ଆମର ରାଇଟ୍ ଆନ୍ସର୍। ବହୁତ ପିଲା ଠିକ୍ ଆନ୍ସର୍ ଦେଇଛନ୍ତି ଆଉ ବହୁତ କମ୍ ପିଲା ଟିକେ ଭୁଲ ଆନ୍ସର୍ ଦେଇଛନ୍ତି, ଜାଣିପାରିନାହାନ୍ତି। ତ ତାଙ୍କୁ ମୁଁ କହି ରଖୁଛି ଆର ଆନ୍ସର୍ ହବ ୱାର୍ମର୍ ମେସିନ୍। ଆଉ ମୁଁ କେବେ ବି ଗୋଟେ ସିଙ୍ଗିଲ୍ ପିଲାର ନାଁ ନେଇପାରିବିନି କି ସେ ଠିକ୍ ଆନ୍ସର୍ କରିଛନ୍ତି, କାରଣ ବହୁତ ପିଲା କମେଣ୍ଟ କରିଛନ୍ତି ଆଉ ବହୁତ ପିଲା ଠିକ୍ ଆନ୍ସର୍ ଦେଇଛନ୍ତି। ଠିକ୍ ଅଛି, ଆର ରାଇଟ୍ ଆନ୍ସର୍ ହେଉଛି ଆମର ୱାର୍ମର୍ ମେସିନ୍। ୱାର୍ମର୍ ମେସିନ୍ ଆମର କ'ଣ ପାଇଁ ୟୁଜ୍ ହୁଏ ନା ଆମର ଯେତେବେଳେ ବଡି ହାଇପୋଥର୍ମିଆ ହେଇଯାଏ, ଯେତେବେଳେ ଆମ ବଡି ଟେମ୍ପରେଚର୍ କମିଯାଏ ସେତେବେଳେ କ'ଣ ହୁଏ ନା ଆମକୁ ୱାର୍ମର୍ ମେସିନ୍ ଦ୍ୱାରା ଆମ ବଡିକୁ ଟେମ୍ପରେଚର୍ ରେଗୁଲେସନ୍ କରାଯାଏ। ଠିକ୍ ଅଛି, ଆମର 8 ନମ୍ବର ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଇମେଜ୍ଟି ଦେଇଥିଲି ତାର ଆନ୍ସର୍ କ'ଣ ହବ ନା ଅପସନ୍ ସି, ଦ୍ୟାଟ୍ ଇଜ୍ ୱାର୍ମର୍ ମେସିନ୍। ଠିକ୍ ଅଛି, ମନେ ରଖନ୍ତୁ। ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଅଛି ଦ ଆଉଟର୍ ମୋଷ୍ଟ କଭରିଂ ଅଫ୍ ଦି ବୋନ୍ ଇଜ୍। ତ କ'ଣ କହିଲା ନା ଆଉଟର୍ ମୋଷ୍ଟ କଭରିଂ, ବୋନ୍ର ଆଉଟର୍ ମୋଷ୍ଟ କଭରିଂକୁ ଆମେ କ'ଣ ବୋଲି କହୁ, ପେରିକାର୍ଡ଼ିୟମ୍ କହୁ ନା ପେରି ଅଷ୍ଟିୟମ୍ କହୁ ନା ପେରି ଟୋନିୟମ୍ କହୁ ନା ପେରି ମେଟ୍ରିୟମ୍ କହୁ, ବହୁତ କନଫ୍ୟୁଜିଂ ଦେଇଦେଇଛି। ତ ଆପଣଙ୍କୁ ଏଠି ରାଇଟ୍ ଆନ୍ସର୍ ବାଛିବାର ଅଛି, ଆଉ ଯଦି ରାଇଟ୍ ଆନ୍ସର୍ ଜଣା ଅଛି ଆପଣ ନିଶ୍ଚିନ୍ତ ତଳେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଆମର ଆଉଟର୍ ମୋଷ୍ଟ କଭରିଂ ଅଫ୍ ଦି ବୋନ୍, ତ ବୋନ୍ର ଆମର ଆଉଟର୍ ମୋଷ୍ଟ କଭରିଂଟା କ'ଣ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ରାଇଟ୍ ଆନ୍ସର୍ କ'ଣ ହବ, ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ। ତ ରାଇଟ୍ ଆନ୍ସର୍ ଇଜ୍ ପେରି ଅଷ୍ଟିୟମ୍। ତ ପେରି ଅଷ୍ଟିୟମ୍ ହେଉଛି ବୋନ୍ର ଆଉଟର୍ କଭରିଂ। ତ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ରେ ଦେଖାଇ ଦେଉଛି। ତ ଦେଖନ୍ତୁ ଆମର ବୋନ୍ର ଆଉଟର୍ କଭରିଂ ଯେଉଁଟାକି ଆମର ବୋନ୍ର ବାହାର ପଟ, ଆମେ ତାକୁ କ'ଣ କହୁ ନା ପେରି ଅଷ୍ଟିୟମ୍। ଠିକ୍ ଅଛି, ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ପେରିକାର୍ଡ଼ିୟମ୍ କ'ଣ, ପେରିଟୋନିୟମ୍ କ'ଣ, ପେରିମେଟ୍ରିୟମ୍ କ'ଣ, ତ ମୁଁ ଆପଣଙ୍କୁ ଡାଉଟ୍କୁ ସବୁ କ୍ଲିୟର୍ କରିଦେଉଛି, ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ ପେରିକାର୍ଡ଼ିୟମ୍ କହିଲେ କ'ଣ ବୁଝାଏ, ତ ପେରିକାର୍ଡ଼ିୟମ୍ କହିଲେ କ'ଣ ନା ହାର୍ଟ ଯେଉଁଠି ଅଛି ତା'ର ଆଉଟର୍ ଗୋଟେ କଭରିଂ ରହୁଛି, ତ ତାକୁ ଆମେ କ'ଣ କହୁ ନା ପେରିକାର୍ଡ଼ିୟମ୍, ଯିଏକି ଆମର ହାର୍ଟ ଯେଉଁ ମସଲ୍ଟା ରହୁଛି ତ ତା'ର ଆଉଟର୍ କଭରିଂ, ମାନେ ଯିଏକି ତା ବାହାରେ ତାକୁ କନସିଷ୍ଟ କରୁଛି, ତାକୁ ହୋଲ୍ଡ କରୁଛି, ତାକୁ ଆମେ କ'ଣ ବୋଲି କହୁ ନା ପେରିକାର୍ଡ଼ିୟମ୍। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ତ ତା'ପରେ ଦେଖନ୍ତୁ, ତ ପେରିମେଟ୍ରିୟମ୍ କହିଲେ କ'ଣ ନା ଆମର ୟୁଟରସ୍ର ଆଉଟର୍ କଭରିଂକୁ ଆମେ ପେରିମେଟ୍ରିୟମ୍ ବୋଲି କହିଥାଉ, ଇନର୍କୁ ଆମେ ଏଣ୍ଡୋମେଟ୍ରିୟମ୍ କହିଥାଉ, ଆଉ ମିଡିଲ୍ ଲେୟାର୍କୁ ଆମେ କ'ଣ କହିଥାଉ ମାୟୋମେଟ୍ରିୟମ୍। ଠିକ୍ ଅଛି, ଆମର ଏଇଟା ଗଲା ପେରିମେଟ୍ରିୟମ୍। ତ ଆଉ ଗୋଟେ ଆପଣମାନଙ୍କ ଡାଉଟ୍ ରହୁଥିବ କି ପେରିଟୋନିୟମ୍ କ'ଣ, ପେରିଟୋନିୟମ୍ କହିଲେ କ'ଣ ନା ୟୁଅର୍ ପେରିଟୋନିୟମ୍ ଇଜ୍ ଦ ଟିସ୍ୟୁ ଦ୍ୟାଟ୍ ଲାଇନ୍ସ ୟୁଅର୍ ଆବ୍ଡୋମିନାଲ୍ ୱାଲ୍ ଆଣ୍ଡ କଭର୍ସ ମୋଷ୍ଟ ଅଫ୍ ଦି ଅର୍ଗାନ୍ସ ଇନ୍ ୟୁଅର୍ ଆବ୍ଡୋମେନ୍। କ'ଣ କହିଲା ନା ପେରିଟୋନିୟମ୍ ୱାଲ୍ କହିଲେ ଯେଉଁଟାକି ଆମର ଆବ୍ଡୋମିନାଲ୍ ୱାଲ୍ ଲାଇନ୍ରେ ଆମର ଅବସ୍ଥିତ କରୁଛି, ଯାହାକି କ'ଣ କରୁଛି ନା ଟୋଟାଲ୍ ଆମର ଯାହା ସବୁ ଅର୍ଗାନ୍ ରହିଲା ତାକୁ ଆମର କଭର୍ କରୁଛି। ଠିକ୍ ଅଛି, ତ ଭାବୁଛି ଆପଣମାନେ ବୁଝିପାରିଲେ ପେରିକାର୍ଡ଼ିୟମ୍ କ'ଣ, ପେରି ଅଷ୍ଟିୟମ୍ କ'ଣ, ପେରିଟୋନିୟମ୍ କ'ଣ ଆଣ୍ଡ ପେରିମେଟ୍ରିୟମ୍ କ'ଣ। ଯଦି ଆପଣଙ୍କର ମନେ ରହୁନାହିଁ ନିଶ୍ଚିନ୍ତ ଗୋଟେ ଖାତା ଆଉ କଲମ ଧରନ୍ତୁ, ଆଉ ନିଜେ ନୋଟ୍ ପ୍ରିପେୟାର କରନ୍ତୁ, ଆଉ ଏକ୍ଜାମ୍ ପୂର୍ବରୁ ସେଇଆକୁ ହିଁ ଦେଖିକି ଯାଆନ୍ତୁ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ 2 ନମ୍ବର କୋଶ୍ଚିନ୍କୁ ଯିବା, 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ତ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଦ କମ୍ୟୁନିକେସନ୍ ବିଟୁଇନ୍ ଲେଫ୍ଟ ଆଟ୍ରିୟମ୍ ଆଣ୍ଡ ଲେଫ୍ଟ ଭେଣ୍ଟ୍ରିକିଲ୍ ଇଜ୍। ତ କ'ଣ କହିଲା ନା ଆମର ଲେଫ୍ଟ ଆଟ୍ରିୟମ୍ ଆଉ ଲେଫ୍ଟ ଭେଣ୍ଟ୍ରିକିଲ୍ ଭିତରେ ଯେଉଁ କମ୍ୟୁନିକେସନ୍ ରହୁଛି ତ ଆମେ ତାକୁ କ'ଣ ବୋଲି କହୁ। ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏ ମାଇଟ୍ରାଲ୍ ଭାଲ୍ ନା ଟ୍ରାଇକସ୍ପିଡ଼ ଭାଲ୍ ନା ଫୋରାମେନ୍ ଅଫ୍ ଆଭେଲ୍ ନା ଭେଣ୍ଟ୍ରିକୁଲାର୍ ସେପ୍ଟମ୍। ଠିକ୍ ଅଛି, ତ ଆପଣଙ୍କୁ ଯଦି ରାଇଟ୍ ଆନ୍ସର୍ ଜଣାନ୍ତି ନିଶ୍ଚିତ ତଳେ କମେଣ୍ଟ କରିଦିଅନ୍ତୁ। ତ 2 ନମ୍ବର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଦ୍ୟାଟ୍ ଇଜ୍ ମାଇଟ୍ରାଲ୍ ଭାଲ୍। ମାଇଟ୍ରାଲ୍ ଭାଲ୍ର ଅଦର୍ ନେମ୍ କ'ଣ ନା ବାଇକସ୍ପିଡ଼ ଭାଲ୍। ଠିକ୍ ଅଛି, ଆପଣଙ୍କୁ ବି ଏ ଦୁଇଟା ଯାକ ମନେ ରଖିବାକୁ ପଡ଼ିବ, ବେଳେବେଳେ ମାଇଟ୍ରାଲ୍ ଭାଲ୍ ଦେଇଥାଏ, ବେଳେବେଳେ ବାଇକସ୍ପିଡ଼ ଭାଲ୍ ବି ଦେଇଥାଏ। ତ ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଆମର ଯେଉଁ ଲେଫ୍ଟ ଆଟ୍ରମ୍ ଲେଫ୍ଟ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଆଟ୍ରମ୍ ରାଇଟ୍ ଭେଣ୍ଟ୍ରିକିଲ୍, ତା'ର ଯେଉଁ ଆମର ରହିଲା ଭାଲ୍ ଓପନିଂ ତ ଆମର ସେଇଟା କେମିତି କ'ଣ ଥାଏ। ତ ଇମେଜ୍ଟି ଦେଖନ୍ତୁ, ଇମେଜ୍ରେ କ'ଣ ଦେଇଛି ନା ଏଇଟା ରହିଲା ଆମର ରାଇଟ୍ ଆଟ୍ରିୟମ୍, ଏଇଟା ରହିଲା ରାଇଟ୍ ଭେଣ୍ଟ୍ରିକିଲ୍, ଏଇଟା ରହିଲା ଲେଫ୍ଟ ଆଟ୍ରିୟମ୍, ଏଇଟା ରହିଲା ଲେଫ୍ଟ ଭେଣ୍ଟ୍ରିକିଲ୍। ରାଇଟ୍ ଆଟ୍ରିୟମ୍ରୁ ଯେତେବେଳେ ରାଇଟ୍ ଭେଣ୍ଟ୍ରିକିଲ୍କୁ ବ୍ଲଡ୍ ଆସେ ତ ଯେଉଁ ଭାଲ୍ଭଟା ଓପନ୍ ହୁଏ ଆମେ ତାକୁ କ'ଣ ବୋଲି କହୁ ନା ଟ୍ରାଇକସ୍ପିଡ଼ ଭାଲ୍ଭ। ଆଉ ଲେଫ୍ଟ ଆଟ୍ରିୟମ୍ରୁ ଯେତେବେଳେ ଆମର ଲେଫ୍ଟ ଭେଣ୍ଟ୍ରିକିଲ୍କୁ ଯେଉଁ ଭାଲ୍ଭ ଦେଇ ଆସେ ବ୍ଲଡ୍ ତାକୁ ଆମେ କହୁ ମାଇଟ୍ରାଲ୍ ଭାଲ୍ଭ ଅର୍ ବାଇକସ୍ପିଡ଼ ଭାଲ୍ଭ। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ଆଉ ଏ ଦୁଇଟା ବି ଆପଣମାନେ ଦେଖିନିଅନ୍ତୁ, ଯେତେବେଳେ ଆମର ସିଷ୍ଟୋଲିକ୍ ପ୍ରେସର୍ ରିଲିଜ୍ ହୁଏ ତ କ'ଣ ହୁଏ ଦେଖନ୍ତୁ,
ଆପଣଙ୍କୁ ଏଠି କ'ଣ ଦେଇଛି ନା ପଲ୍ମୋନାରୀ ଭାଲ୍ଭ। ତ ପଲ୍ମୋନାରୀ ଭାଲ୍ଭ କ'ଣ ନା ଆମର ରାଇଟ୍ ଭେଣ୍ଟ୍ରିକିଲ୍ରୁ ଯେତେବେଳେ ଆମର ବ୍ଲଡ୍ ଯାଏ କେଉଁଠିକି ନା ଆମର ଲଙ୍ଗସ୍କୁ ଯାଏ ପ୍ୟୁରିଫାଏ ହେବା ପାଇଁ, ତ ଆମେ ଆମର କେଉଁ ଭାଲ୍ଭ ଦେଇ ଓପନ୍ ହେଇଯାଏ ନା ଏଇଟା ଆମର ପଲ୍ମୋନାରୀ ଭାଲ୍ଭ, ଠିକ୍ ଅଛି। ଆଉ କ'ଣ ନା ଆମର ଯେତେବେଳେ ଆମର ଲେଫ୍ଟ ଭେଣ୍ଟ୍ରିକିଲ୍ରୁ ଯେତେବେଳେ ଆମ ଆଉଟ୍ଟା ଦେଇକରି ସବୁ ଅର୍ଗାନ୍କୁ ବଡିକୁ ବ୍ଲଡ୍ ଯାଏ, ତ ଆମର ଲେଫ୍ଟ ଭେଣ୍ଟ୍ରିକିଲ୍ରୁ ଯେଉଁ ଆମର ଆଉଟ୍ଟା ଦେଇଯାଏ ତ ସେଇଟା କ'ଣ ଭାଲ୍ଭ ନା ଆଉଟିକ ଭାଲ୍ଭ, ଠିକ୍ ଅଛି। ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ଆଉ ଇମେଜ୍ଟି ମଧ୍ୟ ରଖିଦିଅନ୍ତୁ ଯେମିତିକି ଆପଣଙ୍କର କେବେ ବି ଅସୁବିଧା ହେବ ନାହିଁ। ନିଶ୍ଚିନ୍ତ ସ୍କ୍ରିନ୍ଶଟ୍ ମାରି ରଖନ୍ତୁ, ନହେଲେ ନିଜେ କପି କରିକିରି ନିଜେ ପେନ୍ ପେପରରେ ଲେଖିକି ରଖନ୍ତୁ, ଠିକ୍ ଅଛି। ତ 2 ସରିଲା, 3 କୋଶ୍ଚିନ୍କୁ ଯିବା। 3 କୋଶ୍ଚିନ୍ କ'ଣ ଦେଇଛି ନା ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଲିକ୍ୟୁର ଆମ୍ନି ଇନ୍ ଦ ୟୁଟରସ୍ ଡ୍ୟୁରିଂ ପ୍ରେଗନାନ୍ସି ଇଜ୍ ନୋନ୍ ଆଜ୍। ତ କ'ଣ କହିଲା ନା ଏକ୍ସେସ୍ ଅଫ୍ ଲିକ୍ୟୁର ଆମ୍ନି, ତ ଆମ୍ନିଓଟିକ୍ ଫ୍ଲୁଇଡ୍ ଆପଣମାନେ ଜାଣିଥିବେ ଆମର ଯେତେବେଳେ ବେବି ପେଟରେ ରୁହେ ତ ତା'ର ଆମ୍ନିଓଟିକ୍ ଫ୍ଲୁଇଡ୍ ତା ସରାଉଣ୍ଡିଂରେ ରୁହେ, ତ ଆମର ଯଦି ଏକ୍ସେସ୍ ଅଛି ଆମ୍ନିଓଟିକ୍ ଫ୍ଲୁଇଡ୍ ତ ଆମେ ତାକୁ କ'ଣ ବୋଲି କହିବା ପ୍ରେଗନାନ୍ସି ଟାଇମ୍ରେ, ଠିକ୍ ଅଛି। ଅପସନ୍ ଦେଖନ୍ତୁ, ଅଲିଗୋହାଇଡ୍ରାମିନସ୍ ନା ପଲିହାଇଡ୍ରାମିନସ୍ ନା ପଲିଡାକ୍ଟିଲି ନା ପଲିପେପ୍ଟାଇଡ୍ସ, ତ କ'ଣ ବୋଲି ତାକୁ କହିବା ଯଦି ଜଣା ଅଛି ନିଶ୍ଚିନ୍ତ ତଳେ କମେଣ୍ଟ କରିଦିଅନ୍ତୁ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ, ଏକ୍ସେସ୍ ଅଛି ମାନେ ଏଠି ଆପଣମାନଙ୍କୁ ଆସିବ ଆନ୍ସର୍ ହେବ ପଲିହାଇଡ୍ରାମିନସ୍, ଠିକ୍ ଅଛି। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ପଲିହାଇଡ୍ରାମିନସ୍ କହିଲେ କ'ଣ ନା ଏକ୍ସେସ୍ ଲିକ୍ୟୁର ଆମ୍ନି ଡ୍ୟୁରିଂ ଦ ପ୍ରେଗନାନ୍ସି ଇନ୍ ଦ ୟୁଟେରସ୍, ଠିକ୍ ଅଛି। ତ ଆପଣମାନେ ବୁଝିପାରିଲେ ଭାବୁଛି। ତ ଆମର ଯଦି ଅଲିଗୋହାଇଡ୍ରାମିନସ୍ କେଉଁ କେସ୍ରେ ହେଇଥାନ୍ତା ନା ଅଲିଗୋହାଇଡ୍ରାମିନସ୍ ମିନ୍ସ ଲେସ୍ ଆମ୍ନିଓଟିକ୍ ଫ୍ଲୁଇଡ୍, ଯଦି ଆମର ମାନେ ଆମ୍ନିଓଟିକ୍ ଫ୍ଲୁଇଡ୍ ଯଦି ଆମର କମ୍ ଥାଆନ୍ତା ବେବି ଆମର ୟୁଟେରସ୍ରେ ଆମେ ତାକୁ କ'ଣ କହିଥାନ୍ତେ ନା ଅଲିଗୋହାଇଡ୍ରାମିନସ୍, ଠିକ୍ ଅଛି। ଆଉ ଆପଣଙ୍କ ମନକୁ ଗୋଟେ ଆସୁଥିବ ଏଇ 2 ଅପସନ୍ କ'ଣ, ଠିକ୍ ଅଛି। ତ ପଲିଡାକ୍ଟିଲି କହିଲେ କ'ଣ ନା ପଲିଡାକ୍ଟିଲି ହେଉଛି ମୋର ଦ୍ୟାନ୍ 5 ଫିଙ୍ଗର୍ସ, ମୋର ଦ୍ୟାନ୍ 5 ଫିଙ୍ଗର୍ସ, ଆମର ଯଦି 5 ଅଧିକା ଆଙ୍ଗୁଠି ରହେ, 5 ଅଧିକା ଆଙ୍ଗୁଠି ରୁହେ, ତ ଆମେ ତାକୁ କ'ଣ ବୋଲି କହିଥାଉ ନା ପଲିଡାକ୍ଟିଲି, ଆମ ଗୋଡ଼ରେ ହେଉ କି ହାତରେ ହେଉ, ଯଦି ଆମର 5 ଅଧିକା ଆଙ୍ଗୁଠି ରୁହେ ଆମେ ତାକୁ କ'ଣ ବୋଲି କହୁ ପଲିଡାକ୍ଟିଲି, ମନେ ରଖନ୍ତୁ। ତ ପଲିପେପ୍ଟାଇଡ୍ କ'ଣ ନା ପଲିପେପ୍ଟାଇଡ୍ ହେଉଛି, ଏଇଟା ତ ଆପଣମାନେ ଜାଣିଥିବେ କେମିଷ୍ଟ୍ରିରେ ପଢ଼ିଥିବେ, କ'ଣ ଏଇଟା ନା ଚେନ୍ ଅଫ୍ ମେନି ଆମିନୋ ଏସିଡ୍ ବଣ୍ଡ। ତ କ'ଣ କହିଲା ନା ମେନି ଆମିନୋ ଏସିଡ୍ ଯେଉଁ ଆମର ବଣ୍ଡ ତିଆରି କରନ୍ତି ପଲିପେପ୍ଟାଇଡ୍ ବଣ୍ଡ, ସେଇଟା ଆମର ପଲିପେପ୍ଟାଇଡ୍, ଠିକ୍ ଅଛି। ଭାବୁଛି ଆପଣମାନେ ବୁଝିପାରିଲେ। ତ 3 ଦେଖନ୍ତୁ ଏକ୍ସପ୍ଲାନେସନ୍ରେ ମୁଁ କହି ରଖିଛି, ତ ପଲିହାଇଡ୍ରାମିନସ୍ ଇଜ୍ ଦ ଏକ୍ସେସିଭ୍ ଆକୁମୁଲେସନ୍ ଅଫ୍ ଆମ୍ନିଓଟିକ୍ ଫ୍ଲୁଇଡ୍ ଦ ଫ୍ଲୁଇଡ୍ ଦ୍ୟାଟ୍ ସରାଉଣ୍ଡ୍ସ ଦ ବେବି ଇନ୍ ଦ ୟୁଟରସ୍ ଡ୍ୟୁରିଂ ପ୍ରେଗନାନ୍ସି। ପଲିହାଇଡ୍ରାମିନସ୍ ଅକର୍ସ ଇନ୍ ଏବାଉଟ୍ 1-2% ଅଫ୍ ପ୍ରେଗନାନ୍ସି, ତ 1-2% ପ୍ରେଗନାନ୍ସିରେ ଏଇଟା ଦେଖାଯାଏ, ଯେଉଁଟାକି ରହିଲା ଆମର ଏକ୍ସେସ୍ ଆକୁମୁଲେସନ୍ ଅଫ୍ ଆମ୍ନିଓଟିକ୍ ଫ୍ଲୁଇଡ୍ ଡ୍ୟୁରିଂ ପ୍ରେଗନାନ୍ସି। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ 4 ଦ ରିଙ୍ଗିଙ୍ଗ ସାଉଣ୍ଡ ଇନ୍ ଦ ଇୟର୍, କ'ଣ କହିଲା ନା ଆମର ବେଳେବେଳେ ଆପଣମାନେ ଦେଖିଥିବେ ଆମର ରିଙ୍ଗିଙ୍ଗ ସାଉଣ୍ଡ ବେଳେବେଳେ ଇୟର୍ରେ ଶୁଭେ ମାନେ କାନରେ ଶୁଭେ, କ'ଣ ନା ଏମିତି ଗୋଟେ ମହୁମାଛି ଭଳିଆ କି ଗୋଟେ ଗାଡ଼ି ଚାଲିଗଲା ଭଳିଆ ଏଇ ଯେଉଁ ସାଉଣ୍ଡରେ ଆମର ଶୁଭେ ଇୟର୍ରେ, ତ ତାକୁ ଆମେ କ'ଣ ବୋଲି କହିଥାଉ, ଓଟାଇଟିସ୍ ମିଡ଼ିଆ ନା ପିଟିଆଲ୍ ମାଲ୍ ନା ଟାଇନିଟସ୍ ନା ଫାରିଞ୍ଜାଇଟିସ୍, ତ ଆମର ରିଙ୍ଗିଙ୍ଗ ସାଉଣ୍ଡ ଅଫ୍ ଦି ଇୟର୍, ତ ଆମେ ତାକୁ କ'ଣ ବୋଲି କହୁ ଯଦି ଆପଣଙ୍କୁ ଆନ୍ସର୍ ଜଣା ଅଛି ନିଶ୍ଚିତ ତଳେ କମେଣ୍ଟ କରିଦିଅନ୍ତୁ। ତ ଆମେ ତାକୁ କ'ଣ ବୋଲି କହୁ ନା ଦ୍ୟାଟ୍ ଇଜ୍ ଆନ୍ସର୍ କ'ଣ ନା ଅପସନ୍ ସି ଦ୍ୟାଟ୍ ଇଜ୍ ଟିନିଟସ୍, ତ ଟିନିଟସ୍ ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ କ'ଣ ନା ଦ ରିଙ୍ଗିଙ୍ଗ ସାଉଣ୍ଡ ଇନ୍ ଦ ଇୟର୍। ଟିନିଟସ୍ କହିଲେ କ'ଣ ବୁଝେ ମୁଁ ଦେଖେଇ ଦେଉଛି, ଟିନିଟସ୍ ଇଜ୍ ହ୍ୱେନ୍ ୟୁ ଏକ୍ସପେରିଏନ୍ସ ରିଙ୍ଗିଙ୍ଗ ଅର୍ ଅଦର୍ ନଏଜେସ୍ ଇନ୍ ୱାନ୍ ଅର୍ ବୋଥ୍ ଅଫ୍ ୟୋର୍ ଇୟର୍ସ, ଦ ନଏଜ୍ ୟୁ ହିୟର୍ ହ୍ୱେନ୍ ୟୁ ହାଭ୍ ଟିନିଟସ୍ ଇଜ୍ ନଟ୍ କଜ୍ଡ ବାଇ ଆନ୍ ଏକ୍ସଟର୍ନାଲ୍ ସାଉଣ୍ଡ ଆଣ୍ଡ ଅଦର୍ ପିପୁଲ୍ ୟୁଜୁଆଲି କ୍ୟାଣ୍ଟ ହିୟର୍ ଇଟ୍, ଟିନିଟସ୍ ଇଜ୍ ଏ କମନ୍ ପ୍ରୋବ୍ଲେମ୍। କ'ଣ କହିଲା ନା ଟିନିଟାଇଟସ୍ ଗୋଟେ ମାନେ ବାହାରେ ଶବ୍ଦ ହେଉଥିବ ଆପଣଙ୍କୁ ଶୁଭେନି, ବାହାରେ କାହାକୁ ଶୁଭୁନଥିବ କିନ୍ତୁ ଆପଣଙ୍କ କାନରେ ଶୁଭୁଥିବ, ତାକୁ କହନ୍ତି ଟିନିଟସ୍, ଯେଉଁଟାକି ଆମର ଯେକୌଣସି ହର୍ନ ରହିଲା କି ଗାଡ଼ି ହର୍ନ କି ଗୋଟେ ମହୁମାଛି ସାଉଣ୍ଡ ଭଳିଆ ଏମିତି ଆପଣଙ୍କୁ ଶୁଭେ, ତ ସେଇଟାକୁ କହନ୍ତି ଆମର ଟିନିଟସ୍, କିନ୍ତୁ ସେଇଟା ଆପଣଙ୍କୁ ଶୁଭେ କିନ୍ତୁ ସେଇଟା ଆଉ କାହାକୁ ଶୁଭୁନଥିବ, ତ ସେଇଟା ଆମର ଯେଉଁ ପ୍ରୋବ୍ଲେମ୍ ରୁହେ ତ ତାକୁ ଆମେ କ'ଣ ବୋଲି କହୁ ନା ଟିନିଟସ୍, ଠିକ୍ ଅଛି। ତ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଜେଜୁନମ୍ ଇଜ୍ ଦ ପାର୍ଟ ଅଫ୍, ତ ଜେଜୁନମ୍ ଆମର କାହାର ପାର୍ଟ, ଦେଖନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଷ୍ଟୋମାକ୍ ନା ଗଲ୍ ବ୍ଲାଡ଼ର, ତ କାହାର ଗୋଟେ ପାର୍ଟ ହେଉଛି ଜେଜୁନମ୍, ଠିକ୍ ଅଛି। ଭାବୁଛି ଏ କୋଶ୍ଚିନ୍କୁ ବହୁତ ପିଲାମାନେ ଜାଣିଥିବେ, ଯଦି ଜଣା ଅଛି ନିଶ୍ଚିତ ତଳେ କମେଣ୍ଟ କରିଦିଅନ୍ତୁ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଆପଣମାନେ ଜାଣିଥିବେ 3 ପାର୍ଟ ଅଛି, ଠିକ୍ ଅଛି। ତ ତାର 3 ପାର୍ଟ କ'ଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଇମେଜ୍ରେ, 3 ପାର୍ଟ ଆମର ରହିଲା କ'ଣ ନା ଡିଓଡେନମ୍,
ଦେଖନ୍ତୁ, ଫାଷ୍ଟ ରହିଲା ଆମର ଡିଓଡେନମ୍, ତାପରେ ରହିଲା ଜେଜୁନମ୍, ତାପରେ ରହିଲା ଇଲିୟମ୍, ଠିକ୍ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟ ମନେ ରଖନ୍ତୁ, ଡିଓଡେନମ୍ ଆଉ ଜେଜୁନମ୍ ଆଣ୍ଡ ଇଲିୟମ୍। ଆପଣଙ୍କୁ ଏଇଟା କେବେ ବି କ୍ୱେଶ୍ଚିନ୍ ପଚାରିପାରେ, ତ ନିଶ୍ଚିନ୍ତ ପ୍ରିପେୟାର ରୁହନ୍ତୁ, ଠିକ୍ ଅଛି। ଆପଣ ବି ଜାଣିଲେ କି ଜେଜୁନମ୍ କାହାର ପାର୍ଟ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ହେମୋପ୍ଟିସିସ୍ ଇଜ୍। ତ ହେମୋପ୍ଟିସିସ୍ କହିଲେ ଆମେ କ'ଣ ବୋଲି ବୁଝାଉ, ଦେଖନ୍ତୁ, ବ୍ଲଡ୍ ଫ୍ରମ୍ ଷ୍ଟୋମାକ୍, ନା ବ୍ଲଡ୍ ଫ୍ରମ୍ ଲଙ୍ଗ୍ସ, ନା ବ୍ଲଡ୍ ଫ୍ରମ୍ ହାର୍ଟ, ନା ବ୍ଲଡ୍ ଫ୍ରମ୍ ବ୍ରେନ୍। ତ କ'ଣ କହିଲା ନା ହେମୋପ୍ଟିସିସ୍। ତ ହେମୋପ୍ଟିସିର ମାନେ କ'ଣ, ତ ଷ୍ଟୋମାକ୍ରୁ ବ୍ଲଡ୍ ବାହାରିବା, ନା ଲଙ୍ଗ୍ସରୁ ବ୍ଲଡ୍ ବାହାରିବା, ନା ହାର୍ଟରୁ ବ୍ଲଡ୍ ବାହାରିବା, ନା ବ୍ରେନ୍ରୁ ବ୍ଲଡ୍ ବାହାରିବା। ତ ହେମୋପ୍ଟିସିସ୍ ଆପଣମାନେ ଜାଣିଥିବେ କ'ଣ, ନା ଆପଣମାନେ ପଢ଼ିଥିବେ, ହେମୋପ୍ଟିସିସ୍ ହେଉଛି କଫିଂ ଅଫ୍ ବ୍ଲଡ୍, ମାନେ ଆମ କାଶରେ ଯଦି ଆମର ଆସେ ବ୍ଲଡ୍ ଆସେ ତ ତାକୁ ହେମୋପ୍ଟିସିସ୍ କହୁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ନା ବ୍ଲଡ୍ ଫ୍ରମ୍ ଲଙ୍ଗ୍ସ। ତ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ବ୍ଲଡ୍ ଫ୍ରମ୍ ଲଙ୍ଗ୍ସ ଇଜ୍ କଲ୍ଡ ହେମୋପ୍ଟିସିସ୍। ତ ଯଦି ବ୍ଲଡ୍ ଫ୍ରମ୍ ଷ୍ଟୋମାକ୍ କ'ଣ, ନା ବ୍ଲଡ୍ ଫ୍ରମ୍ ଷ୍ଟୋମାକ୍ ଇଜ୍ କମନ୍ ଆଣ୍ଡ ଡିସିଜ୍ କଲ୍ଡ କ'ଣ, ନା ଜିଆଇ ବ୍ଲିଡ଼ିଂ। ଯଦି ଆମର କିଛି ବ୍ଲିଡ଼ିଂ ହେଉଛି ଆମ ଷ୍ଟୋମାକ୍ରୁ, ଆମେ ତାକୁ ଜିଆଇ ବ୍ଲିଡ଼ିଂ ବୋଲି କହିଥାଉ। ଆଉ ଯଦି ବ୍ରେନ୍ରୁ କିଛି ବ୍ଲିଡ଼ିଂ ହେଉଛି, ଆମେ ତାକୁ ହାମରେଜ୍ ଅର୍ ଜେଣ୍ଟଲି କ'ଣ କହୁ, ନା ବ୍ଲିଡ଼ିଂ, ଠିକ୍ ଅଛି। କିନ୍ତୁ ହେମୋପ୍ଟିସିସ୍ ହେଉଛି ଯଦି ଆମର ଲଙ୍ଗ୍ସରୁ କିଛି ଆମର ବ୍ଲଡ୍ ଆସୁଛି କାଶରେ, ତ ଆମେ ତାକୁ ହେମୋପ୍ଟିସିସ୍ ବୋଲି କହିଥାଉ। ହେମୋପ୍ଟିସିସ୍ର ବହୁତ ଗୁଡ଼ିଏ କାରଣ ଅଛି, ତ ମୁଁ ଏଠି ଆପଣଙ୍କୁ କିଛି କାରଣ ଦେଖାଇ ଦେଇଛି, ଯେଉଁଟାକି ଆମର ମନେ ରଖିବା ପାଇଁ କ'ଣ ବୋଲି ତାକୁ ୟୁଜ୍ କରାଯାଏ, ନା ବ୍ୟାଟେଲ୍ କ୍ୟାମ୍ପ। ଦେଖନ୍ତୁ, ବି ଫର୍ ବ୍ରୋଙ୍କାଇଟିସ୍, ବ୍ରୋଙ୍କାଇ ଏକ୍ଟାସିସ୍, ଏ ଫର୍ ଆମର ହେଲା କ'ଣ, ନା ଆସ୍ପି ଜିଲୋମା, ତାପରେ ଟି ଫର୍ ଟ୍ୟୁମର୍ ଟ୍ୟୁବରକୁଲୋସିସ୍, ଲଙ୍ଗ୍ସ ଆପ୍ସେସ୍, ଏମ୍ବୋଲି, କୋଆଗୁଲୋପାଥି, ଅଟୋ ଇମ୍ୟୁନ ଡିଜର୍ଡର୍, ଏଭି ମାଲଫର୍ମେସନ୍, ଆଲଭିଓଲାର ହେମୋରେଜ୍, ମାଇଟ୍ରାଲ ଷ୍ଟେନୋସିସ୍, ନିମୋନିଆ। ତ ଆପଣଙ୍କୁ ବି ଏଇଟା ମନେ ରଖିବାର ଅଛି କ'ଣ, ନା ବ୍ୟାଟେଲ୍ କ୍ୟାମ୍ପ। ତ କ'ଣ ପାଇଁ ହେମୋପ୍ଟିସିସ୍ ହେଇଥାଏ, ନା ଏଇ ଯେଉଁ ରହିଲା ଏତିକି କଜ୍ ପାଇଁ ଆମର ହେମୋପ୍ଟିସିସ୍ ହେଇଥାଏ, ଠିକ୍ ଅଛି। ଭାବୁଛି ଆପଣ ଆକୁ ମନେ ରଖିପାରିବେ, ନିଶ୍ଚିନ୍ତ ସ୍କ୍ରିନ୍ସଟ୍ କରି ମଧ୍ୟ ରଖିଦିଅନ୍ତୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ନା ଲସ୍ ଅଫ୍ ଆପେଟାଇଟ୍। ଲସ୍ ଅଫ୍ ଆପେଟାଇଟ୍ କ'ଣ କହିଲେ କ'ଣ ବୁଝାଏ, ନା ଆମକୁ ଭୋକ ନ କରିବା, ଅର୍ଥାତ୍ ଆମର ଭୋକ ଆମର କମିଯିବା। ତ ଭୋକ କମିଯିବାକୁ ଆମେ କ'ଣ ବୋଲି କହିଥାଉ, ଠିକ୍ ଅଛି। ମୁଁ ଅପସନ୍ ଦେଖାଇ ଦେଉଛି, ତ ସେଇ ଅପସନ୍ ଭିତରୁ ଆପଣଙ୍କୁ ଆନ୍ସର୍ ବାଛିବାର ଅଛି। ଅପସନ୍ କ'ଣ ଦେଇଛି, ନା ଆନିମିଆ, ଆପ୍ନିଆ, ଆନୋରେକ୍ସିଆ, ଆଲୋପାସିଆ। ତ ଆମର ଖାଇବାକୁ ଯେଉଁ ଇଚ୍ଛା ହୁଏନି ବା କମ୍ ଇଚ୍ଛା ହୁଏ, ତ ଆମେ ତାକୁ କ'ଣ ବୋଲି କହୁ, ଠିକ୍ ଅଛି। ଅପସନ୍ ଦେଖନ୍ତୁ, ଆନିମିଆ ମାନେ କ'ଣ, ନା ଆନିମିଆ ହେବନି, କାରଣ ଆମର ଯଦି ଆମର ବଡ଼ିରେ କିଛି ହେମୋଗ୍ଲୋବିନ୍ କମ୍ ରହୁଛି, ଆମେ ତାକୁ ଆନିମିଆ କହିଥାଉ, ଆନିମିଆ ହେବନି। ତ ଆପ୍ନିଆ ମାନେ କ'ଣ, ନା ବ୍ରିଦିଂ ଆବସେନ୍ସ, ତ ଆମର ସେଇଟା ବି ହେବନି ଏଠି ରାଇଟ୍ ଆନ୍ସର୍। ଦେନ୍ ଆଲୋପେସିଆ କ'ଣ, ଆଲୋପେସିଆ କହିଲେ ପାର୍ସିଆର ଅର୍ କମ୍ପ୍ଲିଟ୍ ହେୟାର୍ ଲସ୍, ହେୟାର୍ ଲସ୍ ଯଦି ଆମର ହେଉଛି, ଆମର ଆଲୋପେସିଆ ତାକୁ କହନ୍ତି। ଦେନ୍ ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ନା ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଆନୋରେକ୍ସିଆ। ଏ ଆନୋରେକ୍ସିଆ ମିନ୍ସ କ'ଣ, ନା ଲୋୟର୍ ଆପେଟାଇଟ୍, ଅଥବା ଆମକୁ ଲେସ୍ ଭୋକ ଲାଗିବ, ଠିକ୍ ଅଛି। ଭାବୁଛି ଆପଣମାନେ ବୁଝିପାରିଲେ, ଲୋୟର୍ ଆପେଟାଇଟ୍ ମିନ୍ସ, ଲସ୍ ଅଫ୍ ଆପେଟାଇଟ୍ ମିନ୍ସ କ'ଣ, ନା ଆନୋରେକ୍ସିଆ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ନା ଲିଭର୍ ଷ୍ଟୋର୍ସ ଗ୍ଲୁକୋଜ୍ ଇନ୍ ଦ ଫର୍ମ ଅଫ୍। ଆପଣମାନେ ଜାଣିଥିବେ ଆମର ଲିଭର୍ କ'ଣ କରେ, ନା ଗ୍ଲୁକୋଜ୍କୁ ଷ୍ଟୋର୍ କରେ, ଠିକ୍ ଅଛି। ତ ଆମର ଲିଭର୍ ଯେତେବେଳେ ଗ୍ଲୁକୋଜ୍କୁ ଷ୍ଟୋର୍ କରେ, କେଉଁ ଫର୍ମରେ ସେଇଟା ଗ୍ଲୁକୋଜ୍ର କେଉଁ ଫର୍ମରେ ଲିଭର୍ ଷ୍ଟୋର୍ କରେ, ଠିକ୍ ଅଛି। ଅପସନ୍ ଦେଖନ୍ତୁ, ଅପସନ୍ ଏ କାର୍ବୋହାଇଡ୍ରେଟ୍, ନା ଗ୍ଲାଇକୋଲାଇସିସ୍, ନା ଗ୍ଲାଇକୋଜେନ୍, ନା ଗ୍ଲାଇକୋଡିନ୍। ତ କ'ଣ କହିଲା, ନା ଲିଭର୍ ଆମର ଯେଉଁ ଗ୍ଲୁକୋଜ୍ ଷ୍ଟୋର୍ କରେ, ତ ସେଇଟା ଗ୍ଲୁକୋଜ୍ର କେଉଁ ଫର୍ମ ହିସାବରେ ତାକୁ ସିଏ ମାନେ ଷ୍ଟୋର୍ କରେ, ଠିକ୍ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ, ନା ରାଇଟ୍ ଆନ୍ସର୍ ଇଜ୍, ଦ୍ୟାଟ୍ ଇଜ୍ ଗ୍ଲାଇକୋଜେନ୍। ତ ଗ୍ଲାଇକୋଜେନ୍ ହିସାବରେ ଆମର ଗ୍ଲୁକୋଜ୍ ଷ୍ଟୋର୍ ହୋଇଥାଏ ଲିଭର୍ରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୋସେସ୍ଟି। ତ ଦେଖନ୍ତୁ, ଗ୍ଲାଇକୋଜେନ୍ ଇଜ୍ ଷ୍ଟୋର୍ଡ ଇନ୍ ଦ ଲିଭର୍ ହ୍ୱେନ୍ ଦ ବଡି ନିଡ୍ସ ମୋର୍ ଏନର୍ଜି, ସର୍ଟନ୍ ପ୍ରୋଟିନ୍ସ କଲ୍ଡ ଏନ୍ଜାଇମ୍ସ ବ୍ରେକ୍ଡାଉନ୍ ଦ ଗ୍ଲାଇକୋଜେନ୍ ଇନ୍ ଟୁ ଗ୍ଲୁକୋଜ୍, ଦେ ସେଣ୍ଡ ଦ ଗ୍ଲୁକୋଜ୍ ଆଉଟ୍ ଇନ୍ ଦ ବଡି। ତ କ'ଣ କହିଲା, ନା ଆମର ଗ୍ଲାଇକୋଜେନ୍ ଆମର ଲିଭର୍ରେ ଷ୍ଟୋର୍ ହୋଇଥାଏ, ଆଉ ଯେତେବେଳେ ଆମ ବଡି ଆମର ଏନର୍ଜି ମାନେ ଖୋଜେ, ଏନର୍ଜି ଚାହେଁ, ତ ସେତେବେଳେ କ'ଣ ହୁଏ, ନା ଏଇ ଗ୍ଲାଇକୋଜେନ୍ ପୁଣି କନ୍ଭର୍ଟ ହୋଇଯାଆନ୍ତି କେଉଁଥିକୁ, ନା ଗ୍ଲୁକୋଜ୍କୁ। ତ ପୁଣି ଗ୍ଲାଇକୋଜେନ୍ ଗ୍ଲୁକୋଜ୍କୁ କନ୍ଭର୍ଟ ହୋଇଯାଆନ୍ତି, ଦେନ୍ ଆମ ବଡିକୁ ଗ୍ଲୁକୋଜ୍ ପହଞ୍ଚାଇଥାଏ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖାଇ ଦେଉଛି ଇମେଜ୍ରେ। ତ ଦେଖନ୍ତୁ, ଏଠି କ'ଣ ହେଲା, ନା ମେନ୍ଲି କ'ଣ ହୁଏ, ନା ଯେତେବେଳେ ଗ୍ଲୁକୋଜ୍ ଆମର କ'ଣ ହୁଏ, ନା ଗ୍ଲାଇକୋଜେନେସିସ୍ ପ୍ରୋସେସ୍ରେ କ'ଣ ହୁଏ, ନା ଲିଭର୍ରେ ଗ୍ଲାଇକୋଜେନ୍ ହୋଇକରି ଷ୍ଟୋର୍ ହୁଏ, ଠିକ୍ ଅଛି।
କ'ଣ ହେଲା ନା ଗ୍ଲୁକୋଜ୍ ଗ୍ଲାଇକୋଜେନେସିସ୍ ପ୍ରୋସେସ୍ରେ ଲିଭର୍ ଷ୍ଟୋର୍ ହେଲା ଗ୍ଲାଇକୋଜେନ୍ ହିସାବରେ। ଯେତେବେଳେ ବଡ଼ିରେ ଆମର ଏନର୍ଜି ଦରକାର ପଡ଼ିଲା ସେତେବେଳେ କ'ଣ ହୁଏ ନା ଲିଭର୍ରୁ ଗ୍ଲାଇକୋଜେନ୍ ଗ୍ଲାଇକୋଜେନୋଲିସିସ୍ ହେଇକିରି ଗ୍ଲୁକୋଜ୍କୁ ପୁଣି ପରିଣତ ହେଇଯାଏ। ଠିକ୍ ଅଛି, ଏଇ ଇମେଜ୍ଟି ଭଲସେ ଦେଖିଦିଅନ୍ତୁ ଆଉ ନିଜେ ମନେ ରଖନ୍ତୁ ଆମର କେଉଁ ପ୍ରୋସେସ୍ରେ ହୁଏ, ଗୋଟେ ଗ୍ଲାଇକୋଜେନେସିସ୍ ଗୋଟେ ଗ୍ଲାଇକୋଜେନୋଲିସିସ୍। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କମନ୍ କଜ୍ ଅଫ୍ ବେଡ଼ସୋର୍ ଇଜ୍, ତ ଆମର କେଉଁଟା ଆର ବେଡ଼ସୋର୍ର କେଉଁଟା ହେଉଛି ଆମର କମନ୍ କଜ୍। ଅପସନ୍ ଏ ଇମୋବିଲିଟି, ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଫିଡ଼ିଂ, ଫ୍ରାକ୍ଚର୍ ହ୍ୟାଣ୍ଡ ଆଣ୍ଡ ଭୋମିଟିଂ। ତ କ'ଣ କହିଲା ନା ବେଡ଼ସୋର୍ର କମନ୍ କଜ୍। ତ ବେଡ଼ସୋର୍ କହିଲେ କ'ଣ ନା ବେଡ଼ସୋର୍ କହିଲେ ଆମର ପ୍ରେସର୍ ସୋର୍, ଯେଉଁଟାକି ପର୍ସିଷ୍ଟାଣ୍ଟ ଯଦି ଗୋଟେ ପେସେଣ୍ଟ ଆମର ବେଡ଼୍ ରିଡ଼େନ୍ ହେଇ ରହୁଛି ଦେନ୍ ତା'ର ବେଡ଼ସୋର୍ ଅଥବା ପ୍ରେସର୍ ସୋର୍ ହେବାର ବହୁତ ଚାନ୍ସ ଥାଏ, ଯେଉଁଟାକି ଆମର ପଛପଟେ ଆମର ଉନ୍ ଟାଇପ୍ର ହେଇଯାଏ। ତ ଠିକ୍ ଅଛି, ତ ତା'ର କମନ୍ କଜ୍ ଏଠି କ'ଣ ହେବ ଆପଣମାନେ ନିଶ୍ଚିନ୍ତ ଭାବୁଛି ଜାଣିଥିବେ, ଯଦି ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ତ ଆର ରାଇଟ୍ ଆନ୍ସର୍ ହେବ ଦ୍ୟାଟ୍ ଇଜ୍ ଇମୋବିଲିଟି। ଯଦି ଗୋଟେ ପେସେଣ୍ଟ କୁଆଡ଼େ ଉଠିପାରୁନି ଚାଲିପାରୁନି କନ୍ସିଷ୍ଟେଣ୍ଟ ବେଡ଼୍ ରିଡ଼େନ୍ ହେଇ ରହୁଛି ଦେନ୍ ତା'ର ମ୍ୟାକ୍ସିମମ୍ ଚାନ୍ସ ଅଛି ବେଡ଼ସୋର୍ ହେବାର। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ବେଡ଼ସୋର୍ର କେତୋଟି ଷ୍ଟେଜ୍ ଆଉ କାହାକୁ କାହାକୁ ବେଡ଼ସୋର୍ ଆଫେକ୍ଟେଡ଼ କରେ। ଦେଖନ୍ତୁ ଷ୍ଟେଜ୍ ୱାନ୍ରେ ଆମର ସ୍କିନ୍କୁ ଆଫେକ୍ଟେଡ଼ କଲା, ଷ୍ଟେଜ୍ ଟୁରେ ଆମର କାହାକୁ ଆଫେକ୍ଟେଡ଼ କଲା ନା ଫ୍ୟାଟ୍ ଟିସୁକୁ, ଷ୍ଟେଜ୍ ଥ୍ରୀରେ କାହାକୁ ଆଫେକ୍ଟେଡ଼ କଲା ନା ମସଲ୍କୁ, ଆଉ ଷ୍ଟେଜ୍ ଫୋର୍ରେ କାହାକୁ ଆଫେକ୍ଟେଡ଼ କଲା ନା ବୋନ୍ସକୁ। ଠିକ୍ ଅଛି, ଷ୍ଟେଜ୍ ଫୋର୍ ବହୁତ କ୍ରିଟିକାଲ୍, ଦେନ୍ ଯଦି ଆମେ ଷ୍ଟେଜ୍ ୱାନ୍ରୁ କ୍ଲିଅର୍ କରିଦେଉଛେ ଦେନ୍ ମେ ବି ବେଡ଼ସୋର୍ ହିଲ୍ ହେଇଯିବ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ ପାଇଁ ଅଛି। ଦେଖନ୍ତୁ ଆଇଡେଣ୍ଟିଫାଏ ଦିସ୍, ତ ଏଇ ଇମେଜ୍ଟି ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ଏଇ ଇମେଜ୍ଟି କ'ଣ ମୁଁ ଅପସନ୍ ଦେଖିଦେବି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ କମେଣ୍ଟ କରିବାର ଅଛି। ଦେଖନ୍ତୁ ଏ ଅପସନ୍ ଭିତରୁ କେଉଁଠି ରାଇଟ୍ ଆନ୍ସର୍ ହେବ, ଦେଖନ୍ତୁ ଭେଞ୍ଚୁରୀ ମାସ୍କ, ଏଇଟା ଭେଞ୍ଚୁରୀ ମାସ୍କ ନା ଆମ୍ବୁ ମାସ୍କ ନା ହାଇ ଫ୍ଲୋ ମାସ୍କ ନା ବ୍ରିଦିଂ ମାସ୍କ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଅଛି, ନିଶ୍ଚିନ୍ତ କମେଣ୍ଟ ଦେଖିବି ଆଉ ନିଶ୍ଚିନ୍ତ ରିପ୍ଲାଏ ଦେବି। ଠିକ୍ ଅଛି, ଆଉ ରାଇଟ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, 11 ନମ୍ବର ଦେଖନ୍ତୁ, 11 ନମ୍ବର କ'ଣ ଦେଇଛି ନା ଦ ମେମୋରୀ ଡିଜର୍ଡର୍ ଦ୍ୟାଟ୍ ଆଫେକ୍ଟସ୍ ଓଲ୍ଡର୍ ଆଡଲ୍ଟ। ତ କ'ଣ କହିଲା ନା ଗୋଟେ ମେମୋରୀ ଡିଜର୍ଡର୍ ଯେଉଁଟା ଆମର ଓଲ୍ଡର୍ ଆଡଲ୍ଟ କହିଲେ ମେନ୍ଲି ଆମର 60 to 65 ଏଜ୍ ପରେ ଆମର ଯେଉଁ ଦେଖାଯାଏ ମେମୋରୀ ଡିଜର୍ଡର୍, ତ ଆମେ ତାକୁ କ'ଣ ବୋଲି କହୁ, ଡିସ୍ନିଆ କହୁ ନା ଡିମେନ୍ସିଆ କହୁ ନା ଇନ୍ସୋମ୍ନିଆ କହୁ ନା ଡିଷ୍ଟ୍ରୋଫି କହୁ। ତ 11 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ ଯଦି ଆପଣଙ୍କୁ ଜଣା ଅଛି ନିଶ୍ଚିତ ତଳେ କମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ ଆମର ଡିସ୍ନିଆ କହିଲେ କ'ଣ ନା ଡିଫିକଲ୍ଟି ଇନ୍ ବ୍ରିଦିଂ, ତ କ'ଣ ନା ଡିଫିକଲ୍ଟି ଇନ୍ ବ୍ରିଦିଂ ହେଉଛି ଡିସ୍ନିଆ। ତାପରେ ଇନ୍ସୋମ୍ନିଆ କହିଲେ କ'ଣ, ଇନ୍ସୋମ୍ନିଆ କହିଲେ ସ୍ଲିପିଂ ଡିଜର୍ଡର୍ ଦ୍ୟାଟ୍ ଇଜ୍ ଲ୍ୟାକ୍ ଅଫ୍ ସ୍ଲିପିଂ, ଯେଉଁଟାକି ଆମର ନିଦ ହେବ ନାହିଁ, ଯଦି ନିଦ ହେଉନି ଇରେଗୁଲାର ହେଉଛି ତ ଆମେ ତାକୁ ଇନ୍ସୋମ୍ନିଆ ବୋଲି କହୁ। ଆଉ ଡିଷ୍ଟ୍ରୋଫି କ'ଣ, ଡିଷ୍ଟ୍ରୋଫି କହିଲେ ଆପଣମାନେ ଶୁଣିଥିବେ ମସଲ ଡିଷ୍ଟ୍ରୋଫି, ମାନେ ମସଲର ଯେଉଁ ଭିତରେ ରହିଲା ମେନ୍ଲି ସେଇଟା ଆମର ୱିକ୍ନେସ୍ ହେଇଯାଏ, ତ ମସଲ ଅର୍ ଟିସୁ ମେନ୍ଲି ୱିକ୍ନେସ୍ ହେଇଯାଏ, ତ ତାକୁ କହନ୍ତି ଆମେ ଡିଷ୍ଟ୍ରୋଫି। ଆଉ ଡିମେନ୍ସିଆ ମାନେ କ'ଣ, ଅପସନ୍ ବି ଡିମେନ୍ସିଆ ମାନେ ହେଉଛି ଯେଉଁଟାକି ଦେଲା ମେମୋରୀ ଡିଜର୍ଡର୍, ମେନ୍ଲି ଏଇଟା ଆଲଜେମର୍ସ ଡିଜିଜ୍ରେ ଦେଖାଯାଏ। କ'ଣ ଦେଖାଯାଏ ନା ଯେଉଁ ଆମେ ଜାଣିଥିବେ ଯେଉଁ ଓଲ୍ଡର୍ ଏଜ୍ ଯେତେବେଳେ ଆମର ହେଇଯାଏ କି ବୁଢ଼ା ବୁଢ଼ୀ ଲୋକମାନେ କେଉଁଠି ଗୋଟେ କ'ଣ ଜିନିଷ ରଖିଥିଲେ ମନେ ରହିବନି କି ରେକଗ୍ନାଇଜ୍ କରିପାରିବେନି କି କିଏ ବୋଲି, ତ ତାକୁ ହିଁ କହନ୍ତି ଆମର ଡିମେନ୍ସିଆ। ଆଉ ଏଇଟା କେଉଁ ଡିଜିଜ୍, ମେନ୍ଲି ଆଲଜେମର୍ସ ଡିଜିଜ୍ରେ ଦେଖାଯାଏ। ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ତ ଦେଖନ୍ତୁ କ'ଣ ଦେଲା ଡିମେନ୍ସିଆ, କ'ଣ ନା ଡିମେନ୍ସିଆ ଇଜ୍ ଦ ଲସ୍ ଅଫ୍ କଗ୍ନିଟିଭ୍ ଫଙ୍କସନିଂ, ଥିଙ୍କିଂ, ରିମେମ୍ବରିଂ ଆଣ୍ଡ ରିଜୋନିଂ ଟୁ ସଚ୍ ଆନ୍ ଏକ୍ସଟେଣ୍ଟ ଦ୍ୟାଟ୍ ଇଟ୍ ଇଣ୍ଟରଫିୟର୍ସ ୱିଥ୍ ଏ ପର୍ସନ୍ସ ଡେଲି ଲାଇଫ୍ ଆଣ୍ଡ ଆକ୍ଟିଭିଟିଜ୍। କ'ଣ କହିଲା ନା ଡିମେନ୍ସିଆ ହେଉଛି ଯେଉଁଟାକି ଆମର ଥିଙ୍କିଂ କିଛି ଭାବିପାରିବେନି କି କିଛି ମାନେ କାହାକୁ ରିମେମ୍ବରିଂ କରିପାରିବେନି କି ରିଜୋନିଂକୁ ସଲ୍ଭ କରିପାରିବେନି, ଯେଉଁଟାକି ମେନ୍ଲି ଆମର ଡେଲି ଲାଇଫ୍କୁ ବହୁତ ହାମ୍ପର୍ କରେ, ଯେଉଁଟାକି ଆମର ମେନ୍ଲି ଓଲ୍ଡ ଏଜ୍ରେ କେସ୍ରେ ଦେଖାଯାଏ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା ଡ୍ରଗ୍ ଦ୍ୟାଟ୍ ଆକ୍ଟସ୍, ତ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖନ୍ତୁ, ଡ୍ରଗ୍ ଦ୍ୟାଟ୍ ଆକ୍ଟସ୍ ଟୁ ପ୍ରମୋଟ୍ ବାୱେଲ୍ ଇଭାକୁଏସନ୍। ତ କ'ଣ କହିଲା ନା କେଉଁ ଡ୍ରଗ୍ ଆମର ବାୱେଲ୍ ଇଭାକୁଏସନ୍କୁ ପ୍ରମୋଟ୍ କରେ। ଅପସନ୍ ଦେଖନ୍ତୁ, ଅପସନ୍ ଏ ଏମେଟିକ୍ସ, ବି ଆଣ୍ଟାସିଡ୍, ସି ଏମୋଲିଏଣ୍ଟ, ଡି କାଥାରାଟିକ୍ସ। ତ କ'ଣ କହିଲା ନା କେଉଁ ଡ୍ରଗ୍ ଆମର କ'ଣ କରେ ନା ବାୱେଲ୍ ଇଭାକୁଏସନ୍କୁ ପ୍ରମୋଟ୍ କରେ।
ଯଦି ଆନ୍ସର୍ ଜଣା ଅଛି ନିଶ୍ଚିନ୍ତ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କର ନିଶ୍ଚିନ୍ତ ରିପ୍ଲାଏ ଦେବି। ଆଉ ଆମ ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଜଲ୍ଦି ଜଲ୍ଦି ଦେଇକରି ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଆଉ ସେଠି ମଧ୍ୟ ମେସେଜ୍ କରନ୍ତୁ। କିଛି ବି ଡାଉଟ୍ ଅଛି ମୁଁ ଆପଣଙ୍କୁ ଚାହିଁବି କି ରିପ୍ଲାଏ ଦେବା ପାଇଁ। ତ ଦେଖନ୍ତୁ ଆର ରାଇଟ୍ ଆନ୍ସର୍ କ'ଣ ହେବ, ଆର ରାଇଟ୍ ଆନ୍ସର୍ ଦ୍ୟାଟ୍ ଇଜ୍ ଅପସନ୍ ଡି, ଦ୍ୟାଟ୍ ଇଜ୍ କାଥାରଟିକ୍ସ। ତ କାଥାରଟିକ୍ସ କ'ଣ ନା, ଆମର ଯିଏକି ବାଉଏଲ୍ ଇଭାକୁଏସନ୍ କରାଏ। ବାଉଏଲ୍ ଇଭାକୁଏସନ୍ କହିଲେ ମାନେ ଫୁଲି ଡେଫିକେସନ୍, ମାନେ ଫୁଲି ମାନେ କ୍ଲିଅର୍, ପୁରା ଡେଫିକେସନ୍, ପୁରା କୋଲନ୍ରୁ ଆମର ଡେଫିକେସନ୍ ପୁରା କ୍ଲିଅର୍ କରିଦେବା ପାଇଁ ଆମେ କ'ଣ କହୁ, ଇଭାକୁଏସନ୍। ତ ସେଇଟା ଆମର କିଏ କରେ ନା, କେଉଁ ଡ୍ରଗ୍ ନା କାଥାରଟିକ୍ସ ଡ୍ରଗ୍ସ। ଆଉ ଏଠି ଆପଣଙ୍କର ଲାଗ୍ଜା ଟିପ୍ ବି, ଆମର ଜାଣିଥିବେ ଆପଣ ଲାଗ୍ଜା ଟିପ୍ ବି ଆମର ବାଉଏଲ୍ ଇଭାକୁଏସନ୍ ପାଇଁ ହେଲ୍ପ କରିଥାଏ। କିନ୍ତୁ ସେଇଟା କ'ଣ କରେ ନା, ଆମର ଲାଗ୍ଜା ଟିପ୍ କ'ଣ କରେ, ଲାଗ୍ଜା ଟିପ୍ ଆମର ସଫ୍ଟେନ୍ କରେ, ଅଥବା ସଫ୍ଟେନ୍ କରାଏ କ'ଣ ନା, ସଫ୍ଟେନ୍ କରାଏ ଆମର ଫିକାଲ ମ୍ୟାଟରକୁ, ଦେନ୍ ସେ ଅଟୋମେଟିକ୍ ରିମୁଭ୍ ହୁଏ। କିନ୍ତୁ କାଥାରଟିକ୍ସରେ କ'ଣ ହୁଏ ନା, ଟୋଟାଲ ଇଏ ହିଁ ଇଭାକୁଏସନ୍ ଟୋଟାଲ କରିଦିଏ, ଯେଉଁଟାକି ରହିଲା ଫୁଲି ଆମର ଫିକାଲ ମ୍ୟାଟରକୁ ଟୋଟାଲ ବାହାରକୁ ଏକ୍ସପେଲ୍ କରିଦିଏ, ଯେଉଁଟାକି ଆମର ହେଲା କାଥାରଟିକ୍ସ। ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ତ ଦେଖନ୍ତୁ ଏଠି କ'ଣ ଦେଇଦେଇଛି କାଥାରଟିକ୍ସର ଏକ୍ସପ୍ଲାନେସନ୍ରେ, ଇନ୍ ମେଡିସିନ୍ ଏ କାଥାରଟିକ୍ସ ଇଜ୍ ଏ ସବଷ୍ଟାନ୍ସ ଦ୍ୟାଟ୍ ଆସିଲେରେଟ୍ସ ଡେଫିକେସନ୍, ଦିସ୍ ଇଜ୍ ସିମିଲାର ଟୁ ଲାଗ୍ଜେଟିଭ୍ ହୁଇଚ୍ ଇଜ୍ ଏ ସବଷ୍ଟାନ୍ସ ଦ୍ୟାଟ୍ ଇଜ୍ ଏ ଡେଫିକେସନ୍ ୟୁଜୁଆଲି ବାଇ ସଫ୍ଟେନିଂ ଫିସେସ୍। ଇଟ୍ ଇଜ୍ ପସିବୁଲ୍ ଫର୍ ସବଷ୍ଟାନ୍ସେସ୍ ଟୁ ବୋଥ୍ ଏ ଲାଗ୍ଜେଟିଭ୍ ଆଣ୍ଡ କାଥାରଟିକ୍ସ, ହାଉ ଏଭର୍ ଏଜେଣ୍ଟ ସଚ୍ ଆଜ୍ ସିଲିୟମ୍ ସିଡ୍ସ ହକ୍ସ ଇନକ୍ରିଜ୍ ଦ ବଲ୍କ ଅଫ୍ ଫିସେସ୍। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ 13 ନମ୍ବର, ପେନ୍ଫୁଲ୍ ୟୁରିନେସନ୍ ମିନ୍ସ। ତ ଆମର ଯେତେବେଳେ ୟୁରିନେସନ୍ ବେଳେ ପେନ୍ ହେଉଛି, ତ ତାକୁ ଆମେ କ'ଣ କେଉଁ ନାଁ ହିସାବରେ ଆମେ ତାକୁ କହିଥାଉ, ଦେଖନ୍ତୁ କେଉଁ ମେଡ଼ିକାଲ ଟର୍ମ। ଅପସନ୍ ଦେଖନ୍ତୁ, ହେମାଚୁରିଆ ନା ଚାଇଲୁରିଆ ନା ଡିସ୍ମେନୋରିଆ ନା ଡିସ୍ ୟୁରିଆ। ତ କ'ଣ କହିଲା ନା, ପେନ୍ଫୁଲ୍ ୟୁରିନେସନ୍, ୟୁରିନେସନ୍ ବେଳେ ଆମର ପେନ୍ ହେବାକୁ ଆମେ କ'ଣ ବୋଲି କହିଥାଉ। ହେମାଚୁରିଆ ମାନେ କ'ଣ, ସମସ୍ତେ ଜାଣିଥିବେ ଆମର ଯଦି ୟୁରିନ୍ରେ ଆମର ବ୍ଲିଡ଼ିଙ୍ଗ ହେଉଛି, ଦେନ୍ ଆମେ ତାକୁ କ'ଣ କହୁ ନା, ହେମାଚୁରିଆ। ଠିକ୍ ଅଛି, ତ ଡିସ୍ମେନୋରିଆ କ'ଣ, ଡିସ୍ମେନୋରିଆ କହିଲେ ମେନ୍ସୁରେସନ୍ ଟାଇମ୍ରେ ଆମର ଯଦି ଆମର ମାନେ କିଛି ବି ପେନ୍ଫୁଲ୍ ହେଉଛି, ଦେନ୍ ତାକୁ ଆମେ ଡିସ୍ମେନୋରିଆ ବୋଲି କହୁ। ଆଉ ଡିସ୍ ୟୁରିଆ କ'ଣ, ଦ୍ୟାଟ୍ ଇଜ୍ ରାଇଟ୍ ଆନ୍ସର୍, ଡିସ୍ ୟୁରିଆ ମାନେ ଡିଫିକଲ୍ଟି ଇନ୍ ୟୁରିନେସନ୍। ତ ଡିସ୍ ୟୁରିଆ ହେଉଛି ଡିଫିକଲ୍ଟି ଇନ୍ ୟୁରିନେସନ୍, ଯେଉଁଟାକି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଭାବୁଛି ଆପଣମାନେ ବୁଝିପାରିଲେ। ତ ଏଠି ଯେଉଁ ଚାଇଲୁରିଆ ଦେଇଛି ଅପସନ୍ ବିରେ, ତ ତା'ର ମନ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଏଇଟା କ'ଣ, ତ ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଇଲୁରିଆ କହିଲେ କ'ଣ ନା, ଚାଇଲୁରିଆ ଇଜ୍ ଏ ରେୟାର୍ କଣ୍ଡିସନ୍ ଇନ୍ ହୁଇଚ୍ ଲିମ୍ଫାଟିକ୍ ଫ୍ଲୁଇଡ୍ସ ଲିକ୍ସ ଇନ୍ ଟୁ ଦି କିଡ୍ନି ଆଣ୍ଡ ଟର୍ନ୍ସ ଦ ୟୁରିନ୍ ୟୁରିନ୍ ମିଲ୍କି ହ୍ୱାଇଟ୍। ତ କ'ଣ କରେ ନା, ଏଇଟା କ'ଣ କରେ ନା, ଗୋଟେ ରେୟାର୍ କଣ୍ଡିସନ୍ ଯେଉଁଥିରେ କି ଲିମ୍ଫାଟିକ୍ ଫ୍ଲୁଇଡ୍ ଆମର ଯେଉଁ ରହିଲା ସେଇଟା କିଡ୍ନିକୁ ଲିକ୍ ହେଇଯାଏ, ମାନେ କିଡ୍ନିକୁ ପଳେଇ ଆସେ। ଆଉ କ'ଣ କରେ ନା, ୟୁରିନ୍ ଆମର ପୁରା ହ୍ୱାଇଟ୍ କରେଇଦିଏ, ପୁରା ମିଲ୍କି ହ୍ୱାଇଟ୍। ଆପଣମାନେ ଦେଖିବେ ପୁରା ମାନେ ପୁରା ମିଲ୍କି ଯାହା ଏକ୍ଜାକ୍ଟ ସେଇଆ ହେଇଯାଏ। ଠିକ୍ ଅଛି, ଏଇଟା ବହୁତ ରେୟାର୍ କଣ୍ଡିସନ୍, ତ ଆକୁ ଆମେ କ'ଣ କହୁ ନା, ଚାଇଲୁରିଆ। ଠିକ୍ ଅଛି, ତ ଆମର 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଲା ନା, 13 ନମ୍ବର ରାଇଟ୍ ଆନ୍ସର୍ ଇଜ୍ ପେନ୍ଫୁଲ୍ ୟୁରିନେସନ୍ ମିନ୍ସ ଡିସ୍ ୟୁରିଆ। ଠିକ୍ ଅଛି, ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ୱୁଣ୍ଡ ମେଡ୍ ବାଇ ସର୍ଜିକାଲ ଇନ୍ସିଜନ୍ ବାଇ ଏ ସର୍ଜନ୍ ଅଣ୍ଡର ଆସେପ୍ଟିକ୍ କଣ୍ଡିସନ୍ ଇଜ୍ କଲ୍ଡ। ତ କ'ଣ କହିଲା ନା, ଆମର ଗୋଟେ ୱୁଣ୍ଡ ଯେଉଁଟାକି ସର୍ଜିକାଲ ଇନ୍ସିଜନ୍ ହେଇଛି, କାହା ଦ୍ୱାରା ନା, ଗୋଟେ ଜଣେ ସର୍ଜନଙ୍କ ଦ୍ୱାରା, ଅଣ୍ଡର ଆସେପ୍ଟିକ୍ କଣ୍ଡିସନ୍, ପ୍ରପର୍ ଆସେପ୍ଟିକ୍ କଣ୍ଡିସନ୍ରେ ଆମର ଗୋଟେ ଇନ୍ସିଜନ୍ ହେଇଛି, ସର୍ଜିକାଲ ଇନ୍ସିଜନ୍ ହେଇଛି, ତ ଆମେ ତାକୁ କ'ଣ ବୋଲି କହିବା। ଅପସନ୍ ଦେଖନ୍ତୁ, ପଙ୍କ୍ଚର୍ ୱୁଣ୍ଡ ନା କ୍ଲିନ୍ ୱୁଣ୍ଡ ନା କଣ୍ଟ୍ୟୁଜନ୍ ନା ଇନଫେକ୍ଟେଡ୍ ୱୁଣ୍ଡ, ତ ଆମେ ତାକୁ କ'ଣ ବୋଲି କହିବା। ଦେଖନ୍ତୁ ରାଇଟ୍ ଆନ୍ସର୍ ଆର୍ କ'ଣ ହେବ, ରାଇଟ୍ ଆନ୍ସର୍ ଇ 14 ନମ୍ବରର ଅପସନ୍ ବି, ଦ୍ୟାଟ୍ ଇଜ୍ କ୍ଲିନ୍ ୱୁଣ୍ଡ। ଦେଖନ୍ତୁ, ପଙ୍କ୍ଚର୍ ୱୁଣ୍ଡ ନୁହେଁ, କଣ୍ଟ୍ୟୁଜନ୍ ବି ନୁହେଁ, ଇନଫେକ୍ଟେଡ୍ ୱୁଣ୍ଡ ତ କେବେ ବି ନୁହେଁ, ତ ଆର ରାଇଟ୍ ଆନ୍ସର୍ କ'ଣ ହେବ, ଦ୍ୟାଟ୍ ଇଜ୍ କ୍ଲିନ୍ ୱୁଣ୍ଡ। ଠିକ୍ ଅଛି, ଭାବୁଛି ଆପଣମାନେ ବୁଝିପାରିଲେ। ଯେହେତୁ ଏଇଟା ଗୋଟେ ସର୍ଜିକାଲ ପ୍ରୋସିଜିଓର ଆଉ ଆସେପ୍ଟିକ୍ ଟେକ୍ନିକ୍ରେ ହେଇଛି, ତ ଆମେ ତାକୁ କ'ଣ ବୋଲି କହିବା ନା, କ୍ଲିନ୍ ୱୁଣ୍ଡ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ତ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ପୋଜିସନ୍ ଟୁ ବି ଗିଭେନ୍ ଟୁ ଆନ୍ ଅନକନସିୟସ୍ ପେସେଣ୍ଟ। ତ ଗୋଟେ ଅନକନସିୟସ୍ ପେସେଣ୍ଟ ଅଛି ଯାହା କାହାକୁ ଆମେ, ତ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ପୋଜିସନ୍ ଟୁ ବି ଗିଭେନ୍ ଟୁ ଆନ୍ ଅନକନସିୟସ୍ ପେସେଣ୍ଟ। ଗୋଟେ ଅନକନସିୟସ୍ ପେସେଣ୍ଟ ଅଛି, ଆମେ ତାକୁ କେଉଁ ପୋଜିସନ୍ ଦେବା। ଅପସନ୍ ଦେଖନ୍ତୁ, ଅପସନ୍ ଏ ସୁପାଇନ୍ ପୋଜିସନ୍ ନା ଫାଉଲର୍ସ ପୋଜିସନ୍ ନା ସେମି ଫାଉଲର୍ସ ନା ସାଇଡ୍ ଲାଇନ୍। ତ କେଉଁ ପୋଜିସନ୍ ଆମେ ଗୋଟେ ଅନକନସିୟସ୍ ପେସେଣ୍ଟକୁ ପ୍ରୋଭାଇଡ଼ କରିବା, ଦେଖନ୍ତୁ ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦ୍ୟାଟ୍ ଇଜ୍ ସେମି ଫାଉଲର୍ସ ପୋଜିସନ୍। ସେମି ଫାଉଲର୍ସ ପୋଜିସନ୍ରେ ବେଡ଼୍ଟି ଆମର କେମିତି ଥାଏ, ତ ଦେଖାଇ ଦେଉଛି ଆପଣଙ୍କୁ ଇମେଜ୍ଟି। ତ ଦେଖନ୍ତୁ ଏକ୍ସପ୍ଲାନେସନ୍ରେ କ'ଣ ଦେଇଛି ନା, ଏଲିଭେଟ୍ ଦ ହେଡ଼୍ ଅଫ୍ ଦି ବେଡ଼୍ ଟୁ 300, ସରି ଏଠି ଦେଇଛି
थर्टी डिग्री एटी मिस्टेक हो जाए लिखे तो थर्टी डिग्री रे आमर हेड ऑफ़ दि बेड आमर एलिवेट होता है और गिव लैटरल और सेमी प्रोन पोजिशन टू प्रिभेन्ट आस्पिरेसन इन एन अनकनसीयस पेसेंट। तो कौन कहला ना आमर कौन हम ना आमर बेड्र हेड पट को आमको थर्टी डिग्री टेकबार अच्छी अथवा आम जहाँ कहूँ सेमी फालर्स पोजिशन और गिव लैटरल पोजिशन जोटा कि आम सेमी प्रोन पोजिशन भी आम अनकनसीयस पेसेंट को रखिपर कौन पर पोजिशन रखा जाए ना टू प्रिभेन्ट आस्पिरेसन। आस्पिरेसन कहले आमर जदि किसी भी फूड मेटेरियल आम आब्डोमेन अच्छी किसी भी जदि आम लंगस भितर को पलैब देन बहुत बड़ लाइफ थ्रेटनिंग अच्छी तो से प्रिभेन्ट आस्पिरेसन करने अनकनसीयस पेसेंट मानी कौन कराए ना सेमी फालर्स पोजिशन रखा जाए जोटा कि देखो तार के डिग्री रुए ना थर्टी रू फोर्टी फाइव डिग्री आम हेड ऑफ़ दि बेड ता आंगल टी रहिबो 30 रु 45 डिग्री। ठीक अच्छे तो भाबुजी आपण माने बुझी पारले तो एमती इंटरेस्टिंग वीडियो देखिबा पे मो चैनल को सब्सक्राइब करंदु आ जदि वीडियो भल लागि वीडियो टी निश्चिंत लाइक करंदु कमेंट करंदु आ आपण संग माने सहित निश्चिंत शेयर करंदु। तो ठीक अच्छे ए पर्यंत वीडियो को देखिथिबार बहुत बहुत धन्यवाद आगो को हमकु एमती सपोर्ट करंदु आमे आपण पे ए भली इंटरेस्टिंग ए भली आहुरी इंटरेस्टिंग वीडियो नै आसीबो। तो ठीक अच्छे आज ये नेक्स्ट देखा एमती गोटे इंटरेस्टिंग सुंदर वीडियो रे तो आपको जो क्वेश्चन टी मुझे पचार दस नंबर तार आंसर जो जना चाहिए आप निश्चित तो कमेंट कर दिंतु रही जय जगन्नाथ।